এই দুনিয়াରେ ବଞ୍ଚିବାକୁ ହେଲେ ଏକୁଟିଆ ଷ୍ଟ୍ରଗଲ କରିବାକୁ ପଡ଼େ, କାରଣ ଅସୁବିଧା ସମୟରେ କେହି ବି ସାହା ହୁଅନ୍ତି ନାହିଁ। ଏ ହେଉଛି ସେଲଫିଶ ଦୁନିଆର ନିୟମ। ଏହି ସବୁ ଅଭ୍ୟାସ ଠାରୁ ସର୍ବଦା ଦୂରରେ ରୁହନ୍ତୁ। ପୁରୁଣା କଥାକୁ ଭାବିବା, ବଦଳିବା ପାଇଁ ଡରିବା, ବେଶୀ ଭାବିବା, ସବୁଠାରୁ ଅଲଗା ବନିବା ପାଇଁ ଡରିବା, ନିଜକୁ ଦୁର୍ବଳ ବୋଲି ଭାବିବା, ନିଜ ଦୁଃଖ ସମସ୍ତଙ୍କୁ କହିବା। ଜୟ ଶ୍ରୀମାଙ୍କ କିଛି ବାଣୀ। ସ୍ୱୟଂ ଭଗବାନ ସବୁବେଳେ ଆମର କଲ୍ୟାଣ କରିଥାନ୍ତି। କେବଳ ଆମର ଅଜ୍ଞାନତା ହିଁ ଏହାକୁ ଦର୍ଶନ କରିବା, ଅନୁଭବ କରିବାରୁ ଆମକୁ ବଞ୍ଚିତ କରିଥାଏ। କୌଣସି ପରିସ୍ଥିତିରେ ଭୟ କର ନାହିଁ, କେବଳ ଭୟ ହିଁ ସେହି ସବୁକୁ ସହାୟତା କରେ। ସନ୍ଦେହ କଲେ ବିରୋଧୀ ଶକ୍ତିକୁ ଆସିବାକୁ ସହାୟତା କରେ। ଏହା ଆସିଛି ବୋଲି ମନେ କର ନାହିଁ। ଏପରି ଧାରଣା ମନରେ ଜନ୍ମିଲେ ବିରୋଧୀ ଶକ୍ତିଙ୍କର ସହଜ ହୁଏ। ଯେଉଁ ମନୁଷ୍ୟ ଈଶ୍ୱରଙ୍କ ଉପରେ ନିର୍ଭର କରେ କେବେ ବି ମଧ୍ୟ ଈଶ୍ୱରଙ୍କ ପ୍ରେମାପ୍ଲୁତ ବାହାରୁ ଆଶ୍ରୟରୁ ବଞ୍ଚିତ ହୁଏ ନାହିଁ। ଶରୀର ତାର ଯେଉଁଠି ଥାଉ ନା କାହିଁକି ସମସ୍ତ ବାଧା ଓ ବିଘ୍ନରୁ ମୁକ୍ତି ପାଇବା ପାଇଁ ଅନ୍ୟ ଗୋଟିଏ ସରଳ ଓ ସହଜ ପଥ ଅଛି। ହେଲା ଭଗବାନଙ୍କର ନାମ କୀର୍ତ୍ତନ କରି ତାହାଙ୍କ କୋଳରେ ଆଶ୍ରୟ ନେବା। ନୀରବ ପ୍ରାର୍ଥନା ଦ୍ୱାରା ହିଁ ଭଗବତ କୃପା ମିଳେ। ଈଶ୍ୱରଙ୍କୁ ଚିନ୍ତା କଲେ ଶାନ୍ତି ଓ ଆନନ୍ଦ ମିଳିଥାଏ। ଦିବ୍ୟ ପ୍ରେମ ଓ ଭଗବତ କୃପାତ ହୋଇ ଶାନ୍ତିରେ ସହାବସ୍ଥାନ କର। ଛିଡ଼ି ଯାଇଥିବା ସୂତାକୁ ଗଣ୍ଠି ପକାଇ ଯୋଡ଼ିଲେ ଯୋଡ଼ି ହୋଇଯାଏ ସତ, କିନ୍ତୁ ସେଇ ଗଣ୍ଠି ବାରମ୍ବାର ମନେ ପକାଇ ଦିଏ ଯେ ସୂତାଟି ଛିଡ଼ି ଯାଇଛି। ଠିକ୍ ସେମିତି ଭାଙ୍ଗି ଯାଇଥିବା ସମ୍ପର୍କ ଥରେ ଛିଡ଼ିଗଲେ ନା ଅଜାଡ଼ି ହୁଏ ସତ, କିନ୍ତୁ ଆଗ ପରି ରୁହେ ନା। ଭୋଜନ କରିବା ପୂର୍ବରୁ ଭୋଜନର ସମ୍ମାନ କରିବା। ଖାଇବା ପୂର୍ବରୁ ଠାକୁରଙ୍କୁ ସ୍ମରଣ କରି ଖାଇବା ଉଚିତ। ଖାଇବା ଥାଳିକୁ ଗୋଟିଏ ହାତରେ ଧରି ଖାଇବା ଉଚିତ ନୁହଁ। ଖାଇବା ସମୟରେ ବେଶୀ କଥା କିମ୍ବା ମୋବାଇଲ ଧରି ଖାଇବା ଠିକ୍ ନୁହେଁ। ଖଟ ଉପରେ ବସି ଖାଇଲେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି। ଭୋଜନ କରିବା ସମୟରେ କାହା ଉପରେ ରାଗିବା ଠିକ୍ ନୁହେଁ। ଭୋଜନ କରିସାରି ସେଥିରେ ହାତ ଧୋଇବା ଠିକ୍ ନୁହେଁ। ଭୋଜନ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଖାଇବା ଉଚିତ। ଆପଣଙ୍କ ଜୀବନ ଆହୁରି ଫଳପ୍ରଦ ହେଉ ବୋଲି ଯଦି ଆପଣ ଚାହୁଁଛନ୍ତି, ତେବେ ଏହାକୁ ଜୀଇବାର ଢଙ୍ଗରେ ପରିବର୍ତ୍ତନ ଆଣିବା ଜରୁରୀ। ଏହି ବିଷୟରେ ଯଦି ଆପଣ ସ୍ପଷ୍ଟ ହୋଇଯିବେ, ତେବେ ଆପଣଙ୍କ ପାଇଁ ସବୁଠାରୁ ଭଲ କ'ଣ ହେବ ତାହା ବି ସହଜରେ ଜାଣିପାରିବେ। ଜୟ ଶ୍ରୀ ଜଗନ୍ନାଥ।